ନିଶ୍ଚିତ ଭାବେ ଭାରତ ବର୍ଷର ହାରାହାରି 142 କୋଟି ଲୋକଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଯେ ସେମାନେ ପୁନର୍ବାର ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପାଇଁ ବହୁମତ ଦେଇଛନ୍ତି ଏବଂ ମାନନୀୟ ନରେନ୍ଦ୍ର ଭାଇ ମୋଦିଜୀ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀତ୍ୱ ଆଜି ସନ୍ଧ୍ୟା ସମୟରେ ଗ୍ରହଣ କରିବେ। ଏହା ଏକ ସୌଭାଗ୍ୟର ବିଷୟ ଭାରତ ପାଇଁ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ। ବିଶେଷ ଭାବେ ମୁଁ ଆମ ଓଡ଼ିଶାବାସୀଙ୍କୁ ମଧ୍ୟ ମୋର ହୃଦୟର ଗଭୀର ପ୍ରଦେଶରୁ ଢେର ସାରା କୃତଜ୍ଞତା ଦେବି ଏଇଥିପାଇଁ ଯେ ଯେହେତୁ ଓଡ଼ିଶାବାସୀ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସହିତ ସେମାନଙ୍କର ମତ ପୋଷଣ କରିଛନ୍ତି ଏବଂ ଲୋକସଭାକୁ ଆମ ରାଜ୍ୟରୁ 21 ଲୋକସଭା ପ୍ରତିନିଧିଙ୍କ ମଧ୍ୟରୁ 20 ଜଣ ଲୋକସଭା ପ୍ରତିନିଧିଙ୍କୁ ସେମାନେ ଚୟନ କରିଛନ୍ତି ତଥା ଓଡ଼ିଶା ପ୍ରଦେଶରେ 78 ଜଣ ବିଧାନସଭାକୁ ବିଧାୟକମାନଙ୍କୁ ମଧ୍ୟ ଚୟନ କରିଛନ୍ତି, ଯେଉଁଥିପାଇଁ ସେଠି କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ସରକାର ସହିତ ଆମ ଏଠୁ 20 ଜଣ ଲୋକସଭା ପ୍ରତିନିଧି ପ୍ରତିନିଧିତ୍ୱ କରିବେ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ପ୍ରଥମ ଥର ପାଇଁ ଆସୁଛି। ହଁ, ନିଶ୍ଚିତ ଭାବେ ଓଡ଼ିଶାରେ ଅନେକ ଯୋଜନା ଅଛି। ଯେଉଁ ଯେଉଁ ଯୋଜନା କେନ୍ଦ୍ରରେ ହେଇଥିଲା, ପାଖାପାଖି 154ଟି ଯୋଜନା କେନ୍ଦ୍ର ସରକାର ବିଗତ ଦିନରେ କରିଛନ୍ତି। ସେ ଯୋଜନା ମାନଙ୍କ ମଧ୍ୟରୁ ଅନେକ ଯୋଜନା ମଧ୍ୟ ସଂଘୀୟ ଢାଞ୍ଚାରେ ଓଡ଼ିଶା ସରକାର ତାକୁ, ପୂର୍ବତନ ସରକାର ତାକୁ ଗ୍ରହଣ କରିନଥିଲେ। ସେ ହୁଏତ କୋଉ କୋଉ ନାଁ ନୂଆ ନାଁ ଦେଇଥିଲେ, କିନ୍ତୁ ସେ ଫଣ୍ଡିଙ୍ଗ ହୁଏତ ସେଇ ବାଟେ ଆସି ଇନଭେଷ୍ଟମେଣ୍ଟ ହଉଥିଲା, କିନ୍ତୁ ତାର ନାମକରଣ ଅଲଗା କରାଯାଇଥିଲା। ଯାହା ବି ହଉ, ସରକାର ଆସିଲା ପରେ ନିଶ୍ଚିତ ଭାବେ ଓଡ଼ିଶାରେ ଯୋଉ ଯୋଉ ଜନତାଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଯୋଉ ଯୋଉ କାର୍ଯ୍ୟକ୍ରମ ସବୁ ହେଇଛି, ସେ ଉପରେ ନିଶ୍ଚିତ ଭାବେ ଓଡ଼ିଶା ସରକାର ଯତ୍ନବାନ ହେବେ ବୋଲି ମୁଁ ଆଶା କରିବି। ତା ସହିତ କେନ୍ଦ୍ରରେ ଯୋଉ ଯୋଉ ଜନାଭିମୁଖୀ ଯୋଜନା ସବୁ ହେଇଛି, ଭାରତ ସରକାରଙ୍କର ଯୋଉ ଜନାଭିମୁଖୀ ଯୋଜନା, ସାଧାରଣ ଜନତାଙ୍କ ପାଇଁ ଯୋଉ ଯୋଜନା, ଗରିବ ଖଟିଖିଆ ଲୋକ ପାଇଁ ଯୋଉ ଯୋଜନା, ସେ ଯୋଜନା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ପାଖରେ ଓଡ଼ିଶା ସରକାର ପହଞ୍ଚେଇବେ ବୋଲି, ଯୋଉ ନୂତନ ସରକାର ଆସୁଛନ୍ତି ସେ ପହଞ୍ଚେଇବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖୁଛି।